ପାହାଡ଼ ଚଢ଼ି ପାରୁନି ବିକାଶ। ରାତିର ଅନ୍ଧାର ଦୂର ପାଇଁ ଦୀପ ତେଲ ଭରସା। ଦୀପ ଲଗାଇ କରି ପିଲାମାନଙ୍କୁ ପାଠ ପଢ଼ୁଛି, ସେଇଟା ତେଲ ସରିଲା ବେଳେ ଆଉ ନାହିଁ, ପାଠ ଛାଡ଼ି ଦେଉଛି। ରାତିରେ ବି ପାଣି ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ପକ୍କା ଘର ଏବେ ବି ଲୁରୁ ଗ୍ରାମବାସୀଙ୍କ ମୁଣ୍ଡ ଉପରେ ଅପହଞ୍ଚ। ରାସ୍ତା ଗୋଟେ ହେଉନଥିବା ଯୋଗୁଁ ଆମ ଗାଁରେ କିଛି ଗୋଟେ ଡେଭଲପ ହେଉନାହିଁ। ଗଜପତି ନାମନଗଡ଼ ପଞ୍ଚାୟତ ଲୁରୁ ଗାଁରୁ ଏଥର ଦୁର୍ଗମରେ ରାତିଟିଏ। ରବିବାର ଦୁର୍ଗମ ଓଡ଼ିଶାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।